ଦାନ୍ତ ଘଷିବେ ଆସି 10ଟା ବାଜିଲାଣି। ବୋଉ ବୋଉ ଭାଉଜ ଏପର୍ଯ୍ୟନ୍ତ ବ୍ରଶ ଆଣିନାହାନ୍ତି। ଆରେ ଆରେ ନିଅ ରାଧେ ତମ ବ୍ରଶ ଟା ପାଉନଥିଲି ତ ବ୍ରଶ ଉପରେ ଦାନ୍ତ ଘଷିକି ଲାଟିନ ବ୍ରଶ ଭଳିଆ କରିଛ। ଗୁଡାକୁ କାଇଁ ବ୍ରଶ ରେ ଗୁଡାକୁ ନେଇକି ଘଷିବ। ମୁଁ ଗୁଡାକୁ ନହେଲେ ଦାନ୍ତ ଘଷେ ନା। ହଉ ନିଅ ମୁଁ ଭାଇଙ୍କୁ କହି ଗୁଡାକୁ ନେଇ ଯାଉଛି। ଏକୁଟିଆ ତ କେତେ ତୋଳିବି କେଜାଣି। ଭାଉଜ ଭାଉଜ ଏଇଠି ପକେଇ ତଳିଦେଲ ମୁଁ ଖୋଜୁଥିଲି ବା। ନିଅ ତଳି ଦିଅ ଟିକେ ମୁଁ ଆଉଛି। ତମେ ତୋଳୁଥିଲ ମତେ ଦେଖିକିନା ସେ ବନ୍ଦ କରିଦେଲେ କି ଘରେ ମୁଁ ବୋଉ ହେଇକି ଆଇଲି ଗୋଟେ ନଣନ୍ଦ 5 ବର୍ଷରୁ କଣ ବୁଲିବାକୁ ଆଇଥିଲା ଆଉ ଘରକୁ ଯାଇନି ଅଛି ସିଏ। ହ୍ୟାଲୋ ବୋଉ ସମସ୍ତେ ଭଲ ଶାଶୁ ଘରେ ଗୋଟେ ନଣନ୍ଦ ନୁହଁ ତ ସେମିତି ବ୍ଲେଡ ପାତ୍ର ଧାର लो ମୁଁ ପାଡ଼ିଲେ ମୁତିଲେ ଛିଙ୍କିଲେ ଚାରିଆଡେ ଯାଇ ଗପି ଦଉଛି। ମୁଁ ସେ ଗୋଟେ ଟୁଙ୍କି ପାଡ଼ିଲି ଯାଇ ସରପଞ୍ଚ ଆଗରେ କଉ କଉ କହିଦେଲା ତୁ ନାଜ ମାଇଲା ମୁଁ ସେ ଆଇଲାନି ଭାଉଜ ଡାଲି ବସିଥିଲେ ହେଇଲୁ ଗୋଟେ ପୋକ ଚାଲୁଥିଲା। କଣ ମାଇଲା ପୋକ ଚାଲିଥିଲା ତ ମାରିଦେଲି ଏଇଟାକୁ। ଆଉ ତାକୁ ବାହାରେ ନେଇ ମାରିଲା ପୁଣି ମୋରି ପିଠିରେ ତାକୁ ମାରୁଛ। ତମ ମୁଣ୍ଡରେ ଉଙ୍କୁଣି ଚାଷ କରୁଛ ନା କଣ ବା ମା ତମ ଉଙ୍କୁଣି କଣ ମଶା ଭଳିଆ ଦେଖାଉଛନ୍ତି କିଲୋ ବୋପା। ଘରୁ କଣ ଯିବି ଘରୁ ବା ଆସିବା 5 ଦିନ ହେଇନି ପୁଣି ଘରକୁ କଣ ଯିବି। ଏ ମା ବୃନ୍ଦାବତୀ କୋଉ ଜନ୍ମ କି ବାପା ଘରେ ଥିଲି ଏମିତି ବୋଉ ଭାଉଜ ନା 12ଟା ବେଳେ ଚଉରା ମୂଳେ ପାଣି ଦଉଛନ୍ତି ମୁଣ୍ଡରେ ଓଢଣା ବି ଦେଇନାହାନ୍ତି। ହଁ ବୋଉ ରବି ଆଣି କମଳା ଦେଇଛି ମୁଁ ମୋ ରୁମରେ ଲୁଚେଇ ରଖିଦେବି। ହଁ ଗୋଟେ ଡାହାଣୀ ବୁଲୁଛି ଆମ ଘରେ। ମୋ ଭାଇ କୁ କହିଥିଲି କମଳା ଆଣିବାକୁ। ହେଇ ମୋ କମଳା ସବୁ ଆଇଛି। ହେଇ ମୁଁ ଆଣିଛି ଖାଇବି ସବୁ। ରକ୍ତ କମି ଯାଇଛି ମୋର ପିଲା ଆଉ ଚପାକୁ ଛାଡି ଦେଇ ଯାଇଥିଲି। ଭଗବାନ କଣ ବା ପଇସା ଦେ ପେଣ୍ଟ ପାଇଁ ଗୋଳି ମାରିବ ସେଠି ଶୁଭୁଛି ପଇସା ଦିଅ ନହେଲେ ପେଣ୍ଟ ହେଇଯିବି। ଜାଣିଛ ତମ ଭଣଜା ତମ ଭଉଣୀ ମୋ ଜୀବନକୁ ଫୁଟେଇ ଖାଇଲେଣି। ମୁଁ ଆଖିଲେ ମୁତିଲେ ପାଡ଼ିଲେ ଚିକିଲେ ଚାରିଆଡେ ଖାଉଛି। କଣ କହିଲୁ ଆଉଥରେ କହିଲୁ। ମୁଁ ଏଇଥିପାଇଁ କହୁଥିଲି ଆରେଞ୍ଜ ମ୍ୟାରେଜ କରିବିନି। ରାହୁଲ ୱେୟାର ଆର୍ ୟୁ କମ୍ ଫାଷ୍ଟ ଆଇ ୱିଲ୍ ହଗ୍ ୟୁ ରାହୁଲ। କଣ ଆଜି ହଗିଲେ ଏଇଠି ଦିଅ ଏଇ ଫଗୁଣରେ ମତେ ଅପା ଟିକେ ସାଇଡ ଦେଲ ଯିବି। କାହିଁକି ମୋ ନଣନ୍ଦ ପୁଟୁଳି ଦେ ନଣନ୍ଦ ପୁଟୁଳି କଣ ବାହାଘର ଆସି 10 ଦିନ ହେଲାଣି ତମେ ସେଦିନ ନଣନ୍ଦ ପୁଟୁଳି ନେଇଥିଲ। ସେ ପୁରୁଣା ହେଇଯାଇତେ ଆଟାଚ ମୁଁ ଖୋଲି ଦେଇଛି। ମତେ ଆଉଟା ନଣନ୍ଦ ପୁଟୁଳି ଦେ। ମୋ କଥା ଶୁଣ ଏବେ ହବନି ମତେ ବାଟ ଛାଡ ମୁଁ ଯାଏ। ନା ଥୋଇବି ଜମା ଛାଡିବିନି। କେମିତି କଣ ତମ ପଟେ ହେଇଯିବି ନହେଲେ ମତେ ନା ମୁଁ ମରିଯିବି। ମୁଁ ଜମା ମତେ ଏଡି ଷ୍ଟୋନ ଚୁଡ଼ି ବ୍ରାଇଡାଲ ସେଟ୍ ମତେ ସବୁ ଦରକାର ନହେଲେ ମୁଁ ଆଜି ଏଠି ଛାଡିବି। ହଉ ଆସ ତମକୁ କିଣିଦେବି ଆସ। ଏ ବାଦାମରେ ଗୋଟେ ରାଧା ବେଙ୍ଗଲ ଅଛି ସେଠି ଯାଇ ଆଣିବା ଆସ। ମୁଁ ତମ ସାଙ୍ଗରେ ଯିବି। ହଉ ଆସ ବୋଉ କି ଘରକୁ ମତେ ତୁ ବୋଉ କରି ପଠେଇ। ମୋ କପାଳ ତ ପଟା ତାକୁ କିଏ ଯୋଡିବ ଦେଇ ଫେବିକଲ ଆଜ୍ଞା ହଁ ଏଇଠି ଆପଣଙ୍କୁ ଚୁଡିଠୁ ଆରମ୍ଭ କରି ନେକଲେସ ପର୍ଯ୍ୟନ୍ତ ସବୁ କିଛି ମିଳିଯିବ। ଯେମିତି କି ପ୍ରିମିୟମ ଏଡି ନେକଲେସ ପ୍ରିମିୟମ ବ୍ରାଇଡାଲ ନେକଲେସ ସାଉଥ ବେଙ୍ଗଲ ସାଉଥ ନେକଲେସ କାଶ୍ମୀର ବେଙ୍ଗଲ୍ସ ଆଉ କୋରିୟନ ନେକଲେସ ବି ମିଳି ଯାଉଛି। ସୁଗାର ଲାକ୍ମି ଲୋଟସ୍ ଫକ୍ସଟେଲ ଠୁ ଆରମ୍ଭ କରି ପ୍ଲମ୍ ପର୍ଯ୍ୟନ୍ତ ସବୁ ପ୍ରକାର ବ୍ରାଣ୍ଡ ଆଭେଲେବୁଲ ଅଛି। ତା ସହିତ ବ୍ରାଇଡାଲ ଚୁଡି କାଚ ଚୁଡି ଡେଲି ୟୁଜ ଚୁଡି ମିଳିଯିବ ଆପଣମାନଙ୍କୁ ଆଫୋର୍ଡେବଲ ପ୍ରାଇସ ରେ। ବାହାଘରଠୁ ନେଇକି ନଣନ୍ଦ ପୁଟୁଳି ପର୍ଯ୍ୟନ୍ତ ସବୁ ଜିନିଷ ଅଛି। ତା ସହିତ 1 ଗ୍ରାମ ଗୋଲ୍ଡ ବି। ଲୋକେସନ ହେଉଛି ରାଧା ବେଙ୍ଗଲ୍ସ ନିୟର ଷ୍ଟାଇଲ ବଜାର ବାଦାମବାଡି କଟକ।